ମୌଳିକ ସୁବିଧାରୁ ବଞ୍ଚିତ ଦୁର୍ଗମବାସୀ, କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ଆଠଟି ଶ୍ରେଣୀର ପିଲା ଗୋଟିଏ କ୍ଲାସରୁମରେ। ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ମୌଳିକ ସୁବିଧା। ବିଧବା ଏବଂ ଦିବ୍ୟାଙ୍ଗଙ୍କୁ ଉପହାସ, ଏହା ସହ ଆହୁରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ଦୁର୍ଗମ ଓଡ଼ିଶାରେ ମୋ ସହ ସନ୍ଧ୍ୟା 6ଟାରେ। जदि आपंक आम भिड्टे भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।